ପୀଡ଼ାପିତଙ୍କୁ ରାଜ୍ୟ ସରକାରଙ୍କ ଧୋକା, ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା, ନାହିଁ ନାହିଁରେ ଜୀବନ କାଟୁଛନ୍ତି ପାଞ୍ଚ ଖଣ୍ଡ ମୌଜାବାସୀ। 1984 ମସିହାରେ ଦଶପଲା କୁଆଁରିଆ ଜଳସେଚନ ଜଳଭଣ୍ଡାର ନିର୍ମାଣ ହୋଇଥିଲା, କିନ୍ତୁ ଜଳଭଣ୍ଡାର ଗର୍ଭରେ ବସବାସ କରୁଥିବା ଅଧିବାସୀମାନେ ହରାଇଥିଲେ ନିଜ ଭିଟାମାଟି। ଜୀବନ ଜୀବିକା ହରାଇ ବିସ୍ଥାପିତ ହେଲେ ବଞ୍ଚିବା ପାଇଁ ରାହା ଖୋଜିଲେ। ସରକାରଙ୍କଠୁ ମିଳିଥିଲା ପ୍ରତିଶ୍ରୁତିର ଲମ୍ବା ତାଲିକା। ବାଘୁଆନାଳ ଓ ନୂଆ ଓଡ଼ଶର ଗାଁରେ ବସତି ସ୍ଥାପନ କରି ଆଜି ଯାଏଁ ଜୀବନ ଯୁଦ୍ଧ ସହ ସଂଘର୍ଷ କରି ଚାଲିଛନ୍ତି। ହରାଇଥିବା ଜମି ବଦଳରେ ନା ଜମି ମିଳିଛି ନା ଜୀବିକା ଅଛି। ଜମି ରେକର୍ଡ ନଥିବାରୁ ବିଭିନ୍ନ ସରକାରୀ ସୁବିଧାରୁ ବି ଏମାନେ ବଞ୍ଚିତ ହେଉଛନ୍ତି, ଏପରିକି ଏମାନଙ୍କ ପିଲାଛୁଆ ମଧ୍ୟ ପାଠ ପଢ଼ିବାରୁ ବଞ୍ଚିତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲା ବ୍ଲକ ଗୁଗୁଡ଼ିପଡ଼ା ପଞ୍ଚାୟତର ବାଘୁଆ ନାଳ ସହ ଚାରିଖଣ୍ଡ ଗାଁରେ। କିଛି କିଛି ଏଠି ଆମର କୌଣସି ସ୍କୁଲ ନାହିଁ କି କୌଣସି ଗୋଟେ ସଂସ୍ଥା ନାହିଁ କି ଅଙ୍ଗନବାଡ଼ି ବି କେନ୍ଦ୍ର ନାହିଁ କି ରୋଡ଼ ବାଡ଼ି ବି ନାହିଁ। ରୋଡ଼ ଗୁଡ଼ାକ ରାସ୍ତା ବି ମଧ୍ୟ ଆମର ଝାଟିକି ବେଣାରୁ ଆମର ଓଡ଼ିଶାର ବାଘାନାଳ ପର୍ଯ୍ୟନ୍ତ ଟିକେ କେମିତି ହବ ବୋଲିକିରି ଆମେ ସେଟା ବି ଚେଷ୍ଟା କରୁଛୁ। ସ୍ୱାଧୀନତାର 76 ବର୍ଷ ପରେ ବି ବିକାଶର ଛାଇ ପଡ଼ିନି ଏହି ଦୁର୍ଗମ ଅଞ୍ଚଳରେ। ଗାଁକୁ ରାସ୍ତା, ବିଜୁଳି କି ପିଇବା ପାଣିର ସୁବିଧା ନାହିଁ, ଏମିତିକି ରୋଗାକ୍ରାନ୍ତ କିମ୍ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ପାହାଡ଼ ଅତିକ୍ରମ କରିବାକୁ ପଡ଼ିଥାଏ। ରାଜ୍ୟ ସରକାର ଶୁଦ୍ଧ ପାନୀୟ ଜଳ ନାଁରେ ବସୁଧା ଯୋଜନାର ଡିଣ୍ଡୋରା ପିଟୁଛନ୍ତି, ହେଲେ 24 ବର୍ଷର ସ୍ଥିର ସରକାରରେ ଆଜି ବି ଏମାନଙ୍କ ପାଖରେ ଯୋଜନା ଅପହଞ୍ଚ। ନଦୀ ନାଳ ଝରଣା ପାଣିରେ ବିତୁଛି ଜୀବନ, କିନ୍ତୁ ଅନ୍ୟ କୌଣସି ବିକଳ୍ପ ନାହିଁ। ନା ଏମାନଙ୍କ ପାଖରେ ଭଲ ଘରଟିଏ ଅଛି, ନା ଗମନାଗମନ ପାଇଁ ଭଲ ରାସ୍ତା। ବିଜୁଳି ନଥିବାରୁ ଡିବିରି ଆଲୁଅରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। ସରକାରଙ୍କ ସବୁ ପ୍ରତିଶ୍ରୁତି ପାଲଟିଛି ପ୍ରହସନ, ଏପରିକି ରାଜ୍ୟ ସରକାର ପିଡିଏସ୍ରେ ଯୋଗାଇ ଦେଉଥିବା କିରୋସିନ୍କୁ ବନ୍ଦ କରିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। 50 ବର୍ଷ ପରେ ଅଧିକା ହେଇଯିବ, ଆମ ରାସ୍ତା କି ପାଣି ପିଇବା ଗାଧେଇବା କୌଣସି ଗୋଟେ ସୁବିଧା ନାହିଁ କି ରାସ୍ତା ନାହିଁ, ତାପରେ ନଦୀ ଆରପଟେ ଆମକୁ ଯିବାକୁ ଭାରି ଅସୁବିଧା, ବର୍ଷା ଦିନେ ଯାଇ ଆସି ହେଉନି କି ଲାଇନ୍ ନାହିଁ। କୂଅ ଗାଡ଼ିଆ ତ ଜାଣି ନାହିଁ, ଜାଣିକି ଛାଡ଼, ସରକାର ବି ଆମ ଏ କଥା କୌଣସି ବୁଝୁନାହାନ୍ତି ଆଜି ପର୍ଯ୍ୟନ୍ତ। ଖାଲି ଭୋଟ୍ ଦିଅ, ତମର ସବୁ କରିବୁ ବୋଲି କହୁଛନ୍ତି, ଯେକୌଣସି ଭୋଟ୍ ପାଇଗଲେ ତାପରେ କେହି ଆଉ ବୁଝୁନାହାନ୍ତି ଆମ କଥା। ଯେତେବେଳେ ଗର୍ଭବତୀ ମହିଳା କଷ୍ଟ ପାଉଥିବ, ତା ଖରା ବର୍ଷାରେ ଆମେ ମୁଣ୍ଡିଆ ବାଟେ ନେଇକି ଯାଉଛୁ, ବାଟ ନାହିଁ, ଘାଟ ନାହିଁ, କିଛି ନାହିଁ, ଯନ୍ତ୍ରଣା ପାଉଥିବ ଆମେ ନେଇକି ଯାଉଛୁ, ଆଉ କ'ଣ କରିବୁ। ପେଟ ଅଣ୍ଟା ପୀଡ଼ା ହେଇଯାଉଥିବ, ତାର ସେ କେମିତି ଉଠି ବସି ପାରୁନଥିବ, ବାଟ ଭଲ ଥାଆନ୍ତା, ସରକାର ଯଦି ଆମକୁ ଭଲ ଚାହାନ୍ତେ ବାଟ କରିଦିଅନ୍ତେ, ଭୋଟ ନେମୁ, ରାସ୍ତା କରିଦେବୁ, କରେଣ୍ଟ ଦେବୁ, କିଛି କରୁନାହାନ୍ତି, ଭୋଟ ନେଇ ଯାଉଛୁ ତେ ରାସ୍ତାଘାଟ ନାହିଁ, ପିଲାମାନଙ୍କୁ ପାଠ ପଢ଼ିବାକୁ ଅସୁବିଧା, ପାଣି ନଦୀରୁ ଆଣିକି ଖାଉଛୁ, ବର୍ଷା ଦିନେ ଲୁଗା ଟାଣିକି 4 ଖୁଣ୍ଟ ତୁପିକି ଲୁଗା ଟାଣିକି ପାଣି ପିଉଛୁ ବର୍ଷା ଦିନେ, ଆଉ ପାଣି ଖାଇବାକୁ ହଇରାଣିଆ, ରାସ୍ତା ଲାଇନ କରେଣ୍ଟ ଏଇଟା ଦିଆଯାଉ, ଭୋଟ ମାଗୁଛନ୍ତି ଆସିକି ଭୋଟ ଦିଅ, ଆଉ ଏଇଟା ସେଇଟା କରିଦେବୁ ବୋଲି ଭୋଟ ପାଇଗଲା କେହି ଶୁଣୁନାହାନ୍ତି, ତାପରେ ଏବେ ଆମେ ଭୋଟ କାହାକୁ ଦେବୁ ନାହିଁ ବୋଲି ନିଷ୍ପତ୍ତି କରିଛୁ। 24 ବର୍ଷର ଶାସନ କାଳରେ ସରକାରଙ୍କ ଦୃଷ୍ଟି ପଡ଼ିଲାନି ଏମାନଙ୍କ ଉପରେ, କେବଳ ନିର୍ବାଚନ ବେଳେ ନେତା ଆସନ୍ତି, ଭୋଟ ପାଇଁ ମିଠା ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ଏଥର କିନ୍ତୁ ଗ୍ରାମବାସୀମାନେ ପଣ କରିଛନ୍ତି, ମୌଳିକ ସୁବିଧା ନଥିବାରୁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ପାଞ୍ଚଖଣ୍ଡ ଗ୍ରାମବାସୀ। ଦଶପଲାରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।